ମୁଁ ମୟୂରଭଞ୍ଜ ବାରିପଦାରୁ ବିଲଙ୍ଗ କରେ ଆଣ୍ଡ ମୁଁ MBA କରିଛି ଆଉ ମୁଁ ଏଇ ବର୍ଷ IBBS ଏସ୍ଓରେ ସିଲେକ୍ଟେଡ଼୍ ହେଇଛି ଆଣ୍ଡ ମୁଁ ବାନିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ବାନିକ ମୋତେ ଏଇ ଅପରଚ୍ୟୁନିଟି ଦେଇଛି ଯେ ମୋ ଷ୍ଟୋରି ମୁଁ ଆପଣଙ୍କ ଆଗରେ କହିପାରୁଛି ଆକ୍ଚୁଆଲି ମୁଁ MBA କରିଥିଲି ଫକୀରମୋହନରୁ ତ MBA କରିଲା ପରେ ମୋତେ ରିପ୍ଲେସମେଣ୍ଟ ହେଇଥିଲା ତ ମୁଁ ବେଙ୍ଗଲୋରରେ ଜବ୍ କରୁଥିଲି ଦେନ୍ ଆଫ୍ଟର 2020 ମୁଁ ଜବ୍ ଛାଡ଼ିକି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ଷ୍ଟାର୍ଟ କଲି ତ ଯେବେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କଲି ତ ତାପରେ ଲକଡାଉନ୍ ଆଉ କରୋନା ଆସିଥିଲା ତ ଯେଉଁଟା ମୋ ମାନେ ପ୍ରିପାରେସନ୍ରେ ବହୁତ ହାମ୍ପର୍ କରିଥିଲା ଦେନ୍ ମୁଁ ଆସିକି ବ୍ୟାଙ୍କିଂ OS IAS କମ୍ପିଟେଟିଭ୍ ଯେତେ ସବୁ ଏକ୍ଜାମ୍ରେ ପ୍ରିପାରେସନ୍ କରୁଥିଲି ତ ବହୁତ ଫେଲିୟର୍ ଦେଖିଛି ଲାଇଫ୍ରେ 4 ବର୍ଷ କାଳ ପ୍ରିପାରେସନ୍ କରିଛି ବହୁତ ଏକ୍ଜାମ୍ ଅଛି ଯେ ମୁଁ ଜଷ୍ଟ ଟିକେ ଟିକେ ପାଇଁ 1 ମାର୍କ ହାଫ୍ ମାର୍କ 1.5 ମାର୍କ ପାଇଁ କଟିଛି ତ ବହୁତ କଷ୍ଟ ପରେ ଏଇ ସକ୍ସେସ୍ଟା ମୋତେ ମିଳିଛି ଆଣ୍ଡ ମୁଁ ଏଇ ବାନିକର ଏଇ ମକ୍ ଇଣ୍ଟରଭ୍ୟୁ କୋର୍ସଟା ନେଇଥିଲି ଏଇ IBBS ଏସ୍ଓ ପାଇଁ ଯେଉଁଥିରେ ମୋତେ ବାନିକ ହେଲେ ବହୁତ ସପୋର୍ଟ କରିଛନ୍ତି ସେମିତି କିଛି ତ ଫିକ୍ସ ଟାଇମିଂ ନଥିଲା ମୁଁ ଦିନସାରା ହିଁ ପଢ଼ୁଥିଲି ମୋର ଖାଇବା ଆଉ ଶୋଇବା ଗାଧୋଇବା ଯେତେ ସବୁ ନିତ୍ୟ କାର୍ଯ୍ୟକ୍ରମ ଛାଡ଼ି ଦେଇକି ବାକି ସବୁ ଟାଇମ୍ରେ ହିଁ ମାନେ ପଢ଼ୁ ହିଁ ଥିଲି ଦିନସାରା ମୁଁ ଅଲୱେଜ୍ ପ୍ରିପାରେସନ୍ କରୁଥିଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖି ପ୍ରିପାରେସନ୍ କରୁଥିଲି ଲାଇକ୍ କେଉଁ ଟପିକ୍ରେ ବେଶୀ ୱେଟେଜ୍ ରହୁଛୁ ସେଇ ଟପିକ୍ ୱାଇଜ୍ ପ୍ରିପାରେସନ୍ ବହୁତ କରିଥିଲି ଫାର୍ଷ୍ଟ ସିଲାବସ୍ କଭର୍ କରିଥିଲି ଦେନ୍ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଥିଲି ଯେ କେଉଁ ଟପିକ୍ରୁ ବେଶୀ କ୍ୱେଶ୍ଚନ୍ ଆସୁଛି ତ ସେଇ କ୍ୱେଶ୍ଚନ୍ ୱାଇଜ୍ କେଉଁଟା ଇମ୍ପୋର୍ଟାଣ୍ଟ ବେଶୀ କେଉଁ ସବଜେକ୍ଟରେ ମୋତେ ବେଶୀ ଏମ୍ଫାସିସ୍ ଦେବାକୁ ହେବ କେଉଁ ସବଜେକ୍ଟରେ କମ୍ ଏମ୍ଫାସିସ୍ ଦେବାକୁ ହେବ ସେଇଟା ଆଇଡେଣ୍ଟିଫାଇ କରିକି ପିଓର ଷ୍ଟ୍ରାଟେଜିରେ ହିଁ ପଢ଼ୁଥିଲି ତ ମୁଁ ଏଇଟାରେ ବହୁତ ଲକି ଯେ ଘରୁ ମୋତେ ପୁରା ସପୋର୍ଟ ମିଳିଛି ସ୍ପେଶାଲି ମୋ ମା ମୋ ଭଣଜା ମୋ ସାଙ୍ଗ ଆଣ୍ଡ ମୋ ବାକି ସବୁ ଭଉଣୀମାନେ ବହୁତ ସପୋର୍ଟ ଦେଇଛନ୍ତି ମାଆଙ୍କ ସପୋର୍ଟ ମୋର ଆଜି ଯେଉଁ ପୋଜିସନ୍ରେ ପହଞ୍ଚି ତା'ର ଓନ୍ଲି ବିକଜ୍ ମୋ ମା ବହୁତ ସପୋର୍ଟ ଦେଇଛନ୍ତି ମୋତେ ମୋତେ ଘରେ କେବେ ସେ ଫିଲ୍ କରିନାହାନ୍ତି ଯେ ମୁଁ ଏବେ ଅନ୍ଏମ୍ପ୍ଲୟେଡ଼୍ ଅଛି ତ ବହୁତ ଘରଙ୍କ ସପୋର୍ଟ ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଆଶୀର୍ବାଦରୁ ଆଜି ମୁଁ ଏଇ ଏକ୍ଜାମ୍ କ୍ଲିୟର୍ କରିଛି ମୁଁ ଆଜିର ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି ଯେ କିଛିର ସକ୍ସେସ୍ ପାଇଁ କିଛି ସର୍ଟକଟ୍ ନାହିଁ ତୁମକୁ ଯାହାକୁ ହେଲେ ଯାହା ହେଲେ ବି ହାର୍ଡ଼ୱାର୍କ କରିବାକୁ ହେବ ତ ହାର୍ଡ଼ୱାର୍କ ଓନ୍ଲି ଦ ୱେ ହାର୍ଡ଼ୱାର୍କ ପରେ ସ୍ମାର୍ଟୱାର୍କ ଆସେ ସୋ ଅଲୱେଜ୍ ଟ୍ରାଏ ଟୁ ହାର୍ଡ଼ୱାର୍କ ତା'ର ସର୍ଟକଟ୍ ଟ୍ରାଏ କରନ୍ତୁ ନାହିଁ ଯଦି ଆପଣ ମାନେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଏନି ଜବ୍ ଏନି କମ୍ପିଟେଟିଭ୍ ଏକ୍ଜାମ୍ ଏନି ଟାଇପ୍ ଅଫ୍ ଜବ୍ରେ ତା ପାଇଁ ଆପଣ ଫୁଲ୍ ଡେଡିକେସନ୍ ଦିଅନ୍ତୁ ଲାଇକ୍ ଆପଣ ତାକୁ ଠକନ୍ତୁନି ଲାଇକ୍ ଫୁଲ୍ ହାର୍ଡ଼ୱାର୍କ କରନ୍ତୁ ଦିନସାରା ପାଠ ପଢ଼ନ୍ତୁ ଆପଣ ଷ୍ଟ୍ରାଟେଜି ଆପ୍ଲାଏ କରନ୍ତୁ ଯେ କେଉଁ ୱେରେ ମୋତେ ଏକ୍ଜାମ୍ କ୍ରାକ୍ କରିପାରିବେ ମୋର ଆପଣଙ୍କ ଷ୍ଟ୍ରେଙ୍ଥ କେଉଁଟା ୱିକ୍ନେସ୍ କେଉଁଟା ସେଇ ଉପରେ ହିଁ କାମ କରନ୍ତୁ ତ ଦ୍ୟାଟ୍ ଇଜ୍ ନୋ ସର୍ଟକଟ୍ ଫର୍ ସକ୍ସେସ୍ ତ ହାର୍ଡ଼ୱାର୍କ ମଷ୍ଟ ବାନିକରେ ଆକ୍ଚୁଆଲି ମୁଁ IBBS ଏସ୍ଓର ମକ୍ ଇଣ୍ଟରଭ୍ୟୁ ନେଇଥିଲି ଯେଉଁଥିରେ ମୋତେ ବହୁତ ସପୋର୍ଟ ସେମାନେ କରିଥିଲେ ସେମାନେ ମୋତେ ଗାଇଡ଼େନ୍ସ ପ୍ରପର୍ ଗାଇଡ଼େନ୍ସ ମିଳିଥିଲା ତ ସେମାନେ ମୋତେ ପ୍ରିପାରେସନ୍ କରି ଗ୍ରୁମ୍ ଅପ୍ କରିଥିଲେ ଲାଇକ୍ ମୋତେ ଫାଇନାଲ୍ ଇଣ୍ଟରଭ୍ୟୁରେ ବହୁତ ସିଚୁଏସନ୍ ବେସ୍ କ୍ୱେଶ୍ଚନ୍ ପଚାରିଥିଲେ ତ ବାନିକର ଅଲରେଡ଼ି ମୁଁ ସେଗେ ପ୍ରିପେୟାର ଥିଲି ତ ବାନିକର ଗୋଟେ ଷ୍ଟେପ୍ ଆଗରୁ ଟିକେ ହାର୍ଡ଼ କ୍ୱେଶ୍ଚନ୍ ସବୁଆଡ଼ୁ ଓଭରଅଲ୍ କ୍ୱେଶ୍ଚନ୍ ପଚାରିକି ମୋତେ ୱେଲ୍ ଗ୍ରୁମ୍ କରିଥିଲେ ତ ସେଟା ମୋତେ ବହୁତ ହେଲ୍ପ କରିଥିଲା ଇଣ୍ଟରଭ୍ୟୁ ପ୍ରିପେରେସନ୍ରେ ସ୍ପେଶାଲି ପାଢ଼ୀ ସାର୍ଙ୍କ ମୁଁ ସ୍ପେଶାଲି ଥ୍ୟାଙ୍କ ୟୁ ସାର୍ ମୋତେ ବହୁତ ସପୋର୍ଟ କରୁଛନ୍ତି ଗାଇଡ଼େନ୍ସ କରୁଛନ୍ତି ତ ବାନିକ ପାଇଁ ବହୁତ